ନମସ୍କାର ବନ୍ଧୁଗଣ, ମୁଁ ରାମ ସ୍ୱାଗତ କରୁଛି ଆପଣଙ୍କୁ ଇ ଆନାଲିସିସ୍ ଚ୍ୟାନେଲରେ। ଆପଣମାନେ ତ ଜାଣିସାରିଥିବେଣି କି ବ୍ରିଟିଶ କୁଇନ୍ ଏଲିଜାବେଥ ଟୁଙ୍କ ପରଲୋକ ହୋଇସାରିଛି। ଏହି ଭିଡ଼ିଓରେ ଆମେ ଜାଣିବା ଯେ କୁଇନ୍ଙ୍କ ଦେହାନ୍ତ ପରେ କ'ଣ ସବୁ ପ୍ରୋସିଜର ଫଲୋ କରାଯାଏ। So without wasting any time, let's get started. Queen Elizabeth ଦ୍ୱିତୀୟ 2 ଫେବୃଆରୀ 1952 ମସିହାରେ ବ୍ରିଟିଶ କ୍ରାଉନ୍ ଗ୍ରହଣ କରିଥିଲେ ଏବଂ ଏହାର ଅନ୍ତ ଘଟିଛି 2022ରେ। It is a record of second largest serving monarch. କୁଇନ୍ଙ୍କ ମୃତ୍ୟୁ ସମୟରେ ତାଙ୍କର ବୟସ 96 ବର୍ଷ ହୋଇଥିଲା ଏବଂ ସେ 70 ବର୍ଷର ଶାସନ ଏହି ମଧ୍ୟରେ ସମାପ୍ତ କରିସାରିଥିଲେ। କୁଇନ୍ଙ୍କ ମୃତ୍ୟୁ ପରେ ଅପରେସନ୍ ଲଣ୍ଡନ ବ୍ରିଜ୍ is ଡାଉନ୍ର ଆରମ୍ଭ ହୋଇସାରିଛି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଅପରେସନ୍ ଲଣ୍ଡନ ବ୍ରିଜ୍ is ଡାଉନ୍ର preparation 1960 ମସିହାରୁ ହିଁ ଷ୍ଟାର୍ଟ ହୋଇସାରିଥିଲା। ଏହି ଅପରେସନ୍ ଅନୁସାରେ କୁଇନ୍ଙ୍କ ମୃତ୍ୟୁର ଦିବସକୁ ଡି ଡେ ବୋଲି କୁହାଯାଏ ଓ ଏହାର ପରଦିନ ସବୁକୁ D+1, D+2, D+3 ଆଦି ନାମରେ ନାମିତ କରାଯାଏ। ପ୍ରୋଟୋକଲ୍ ଅନୁସାରେ କୁଇନ୍ଙ୍କ ମୃତ୍ୟୁ ଖବର କେବଳ ଓ କେବଳ ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀଙ୍କ ଦ୍ୱାରା ବ୍ରିଟିଶ ପ୍ରାଇମ୍ ମିନିଷ୍ଟର ଲିଜ୍ ଟ୍ରସ୍ଙ୍କୁ ଜଣାଯାଇଥିଲା ଯେ ଲଣ୍ଡନ ବ୍ରିଜ୍ is down. ଏହାପରେ ଏହି ଖବର 14 ଅନ୍ୟ ଦେଶକୁ ଦିଆଯାଇଥିଲା, ଯେଉଁ ଦେଶ ସବୁ ସ୍ୱାଧୀନତା ପରେ ମଧ୍ୟ head of the state Queen Elizabeth ଦ୍ୱିତୀୟଙ୍କୁ ମାନନ୍ତି। ଏହାପରେ ମୋର୍ ଦେନ୍ 30 କମନୱେଲ୍ଥ ନେସନକୁ ଏହି ଖବର ଦିଆଯାଇଥିଲା। ବିବିସି ଏବଂ ଅନ୍ୟାନ୍ୟ ବ୍ରିଟିଶ ମିଡ଼ିଆ ନିଜ ନିଜ ଚ୍ୟାନେଲର ବ୍ୟାନରକୁ ବ୍ଲାକ୍ କରିଦେଇଛନ୍ତି ଏବଂ ନ୍ୟୁଜ୍ ଆଙ୍କର ବ୍ଲାକ୍ ପୋଷାକ ପିନ୍ଧି ଆଙ୍କରିଂ କରୁଛନ୍ତି। ବକିଂହମ୍ ପ୍ୟାଲେସ୍ ଆଗରେ ଏକ କଳା ବୋର୍ଡ଼ରେ କୁଇନ୍ଙ୍କ ପରଲୋକ ହେବାର ନୋଟିସ୍ ଲଗା ଦିଆଯାଇଛି ଏବଂ ପ୍ୟାଲେସ୍ର ୱେବସାଇଟ୍ରେ ମଧ୍ୟ ସେମ୍ ନୋଟିସ୍ ଡିସପ୍ଲେ ହେଉଛି। ଅପରେସନ୍ ଲଣ୍ଡନ ବ୍ରିଜ୍ is down ସହ ସମକକ୍ଷରେ ଅନ୍ୟ ଏକ ଅପରେସନ୍ ଷ୍ଟାର୍ଟ ହୋଇସାରିଛି, ଯାହାର ନାମ ଅପରେସନ୍ ସ୍ପ୍ରିଙ୍ଗ ଟାଇଡ୍। ଏହି ଅପରେସନ୍ ଅନୁସାରେ କୁଇନ୍ଙ୍କ ମୃତ୍ୟୁର ଏକ ଦିନ ପରେ, ଅର୍ଥାତ୍ ଡି+1 ଡେର ସନ୍ଧ୍ୟା 6ଟାରେ ପ୍ରିନ୍ସ ଚାର୍ଲସ ଥ୍ରୀ ନିଜକୁ କିଙ୍ଗ ଘୋଷଣା କରିବେ ଏବଂ ସେଣ୍ଟ ପଲ୍ସ କାଥେଡ୍ରାଲରେ କୁଇନ୍ଙ୍କ ସମ୍ମାନରେ ଗନ୍ ସଲ୍ୟୁଟ୍ ଦିଆଯିବ। ଯେହେତୁ କୁଇନ୍ ବାଲମୋରାଲ, ସ୍କଟଲ୍ୟାଣ୍ଡରେ ଦେହତ୍ୟାଗ କରିଛନ୍ତି, ତେଣୁ ପ୍ଲାନ୍ ୟୁନିକର୍ନ ବି ଆକ୍ଟିଭ୍ ହୋଇଯାଇଛି। ଏହି ପ୍ଲାନ୍ ଅନୁସାରେ କୁଇନ୍ଙ୍କ ପାର୍ଥିବ ଶରୀରକୁ ବାଲମୋରାଲରୁ ହଲିରୁଡ୍ ହାଉସ୍କୁ ଅଣାଯିବ only for a short time. ଏହାପରେ ଏକ ରୋୟାଲ ପ୍ରୋସେସନ୍ କରି କୁଇନ୍ଙ୍କ ପାର୍ଥିବ ଶରୀରକୁ ସେଣ୍ଟ ଗିଲ୍ କାଥେଡ୍ରାଲକୁ ଅଣାଯିବ ଓ ପୁଣି ସେଣ୍ଟ ଗିଲ୍ କାଥେଡ୍ରାଲରୁ ରୋୟାଲ ଟ୍ରେନ୍ ଦ୍ୱାରା ଏଡେନବର୍ଗ ଷ୍ଟେସନରୁ ଲଣ୍ଡନକୁ ଅଣାଯିବ। କୁଇନ୍ଙ୍କ କଫିନ୍କୁ ପ୍ରାଇମ୍ ମିନିଷ୍ଟର ଲିଜ୍ ଟ୍ରସ୍ ଲଣ୍ଡନରେ ରିସିଭ୍ କରିବେ ଏବଂ ବକିଂହମ୍ ପ୍ୟାଲେସ୍କୁ ନେଇଯିବେ। ଡି+5 ଡେରେ କୁଇନ୍ଙ୍କ କଫିନ୍କୁ ବକିଂହମ୍ ପ୍ୟାଲେସ୍ରୁ ୱେଷ୍ଟମିନିଷ୍ଟର ହଲ୍କୁ ନିଆଯିବ। ଏଠାରେ କୁଇନ୍ଙ୍କୁ ଅନ୍ତିମ ଥର ପାଇଁ ଦେଖିବାକୁ ସାଧାରଣ ଲୋକଙ୍କୁ ବି ଏଲାଉ କରାଯିବ। ଡି+10 ଡେରେ କୁଇନ୍ଙ୍କ କଫିନ୍କୁ ୱେଷ୍ଟମିନିଷ୍ଟରରେ ଥିବା ତାଙ୍କ ପିତା ଜର୍ଜ ସିକ୍ସଥଙ୍କ କବର ପାଖରେ ଅନ୍ତିମ ଶ୍ରଦ୍ଧାଞ୍ଜଳି ଦିଆଯିବ। ଏହି ଦିନ ଇଂଲଣ୍ଡର ସମସ୍ତ ବ୍ୟାଙ୍କ ଏବଂ ଷ୍ଟକ୍ ମାର୍କେଟ ବନ୍ଦ ରହିବ। ଏହାପରେ ବ୍ରିଟିଶ କରେନ୍ସିରୁ କୁଇନ୍ଙ୍କ ଫଟୋ କିଙ୍ଗ ଚାର୍ଲସ ଜର୍ଜଙ୍କ ଫଟୋ ଦ୍ୱାରା ରିପ୍ଲେସ୍ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। That's all for today, guys. Will meet in another video. Thank you for watching.